ବନ୍ଧୁଗଣ, ଶନିବାର ହେଉଛି ଶନିଦେବଙ୍କ ବାର। ପ୍ରତ୍ୟେକ ବ୍ୟକ୍ତିଙ୍କ ରାଶିରେ ସୂର୍ଯ୍ୟ ଗୋଟିଏ ମାସ ପାଇଁ, ଚନ୍ଦ୍ରମା 2 ମାସ 2 ଦିନ ପର୍ଯ୍ୟନ୍ତ, ମଙ୍ଗଳ 1.5 ମାସ ପର୍ଯ୍ୟନ୍ତ, ବୁଧ 1 ମାସ ପର୍ଯ୍ୟନ୍ତ ଏବଂ ଶୁକ୍ର 1 ମାସ ରହିଥାନ୍ତି। ବୃହସ୍ପତି 13 ମାସ ପର୍ଯ୍ୟନ୍ତ ରହିଥାନ୍ତି। କିନ୍ତୁ ଶନିଦେବ କୌଣସି ମଧ୍ୟ ରାଶିରେ 2.5 ବର୍ଷରୁ ଆରମ୍ଭ କରି 7.5 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ଆପଣମାନେ ତ ଜାଣିଥିବେ ଯେ ଶାସ୍ତ୍ର ଅନୁସାରେ ଶନିବାର ଦିନଟିକୁ ନ୍ୟାୟର ଦେବତା ଶନିଙ୍କୁ ସମର୍ପିତ କରାଯାଇଛି। ଯଦି କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ଶନି ଦୋଷ ରହିଛି, ତେବେ ଶନିଙ୍କର ବ୍ରତ କରିବା ପାଇଁ ଜ୍ୟୋତିଷ ମତ ଦେଇଥାନ୍ତି। କୁହାଯାଏ ଯେ ଶନିଦେବ ଭଲ କର୍ମ କରୁଥିବା ବ୍ୟକ୍ତିଙ୍କୁ ଭଲ ଫଳ ଓ ଖରାପ କର୍ମ କରୁଥିବା ବ୍ୟକ୍ତିଙ୍କୁ ଖରାପ ଫଳ ଦେଇଥାନ୍ତି। ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନେକ ନିୟମ ମାନିବାକୁ ପଡ଼ିଥାଏ, କାରଣ ଦୁନିଆରେ ଏମିତି କେହି ବ୍ୟକ୍ତି ନାହିଁ ଯାହାଙ୍କୁ ଶନିଦେବଙ୍କ ନଜର ପଡ଼େ ନାହିଁ। ତେଣୁ ଆମେ ସମସ୍ତେ ସବୁ ସମୟରେ ଶନିଦେବଙ୍କ ନିୟମକୁ ମାନିବା ଦରକାର, କାରଣ ଯଦି ତାଙ୍କର କୋପ ଦୃଷ୍ଟି ପଡ଼େ, ଆପଣ ବହୁତ ବଡ଼ ଧନୀ ହୋଇଥିଲେ ମଧ୍ୟ ଭିକାରୀ ହୋଇଯିବେ। ଆପଣଙ୍କ ଘରେ ମଧ୍ୟ ଏ ବିଷୟରେ ପଚାରିପାରିବେ। ତେଣୁ ଆଜିର ଏହି ଭିଡ଼ିଓରେ ଶନିବାର ଦିନ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଅନୁଚିତ ଚାଲନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼୍ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆପଣ ଭିଡ଼ିଓକୁ ବହୁତ ଧ୍ୟାନର ସହ ଦେଖନ୍ତୁ, କାରଣ ଏହା ଆମର ପରିବାରର ବିଷୟ। ଟିକେ ଟିକେ ଭୁଲ ପାଇଁ କେତେ ଯେ ଅସୁବିଧା ସହିବାକୁ ପଡ଼ିପାରେ, ଏହା କେବଳ ସେହି ବ୍ୟକ୍ତି ହିଁ କହିପାରିବ ଯିଏ କେବଳ ଶନିଙ୍କ କୋପ ଦୃଷ୍ଟିରେ ପଡ଼ିଛନ୍ତି। ତେଣୁ ଆମେ ଆଗରୁ ସତର୍କ ହୋଇ ଶନିଦେବଙ୍କ ସମ୍ମାନ ଏବଂ ତାଙ୍କ ନିୟମ ମାନିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଗୋଟି ଗୋଟି କରି ଜାଣିବା କ'ଣ ସବୁ ଶନିବାର ଦିନ ଖାଇବେ ନାହିଁ। ପ୍ରଥମେ ହେଉଛି କ୍ଷୀର କିମ୍ବା କ୍ଷୀର ଜାତୀୟ ଦ୍ରବ୍ୟ। ଯଦି ଶନିବାର ଦିନ ଆପଣ କ୍ଷୀର କିମ୍ବା ଦହି ଖାଇବାକୁ ଚାହୁଁଛନ୍ତି, ତେବେ ତାହାକୁ ସାଧା ଖାଆନ୍ତୁ ନାହିଁ। କ୍ଷୀରରେ ହଳଦୀ କିମ୍ବା ଗୁଡ଼ ମିଶାଇ ସେବନ କରନ୍ତୁ। ଖାଲି କ୍ଷୀର କିମ୍ବା କିଛି ହେଲେ କ୍ଷୀର ଜାତୀୟ ଦ୍ରବ୍ୟ ଖାଇଲେ ତାହା ଶନିଦେବଙ୍କ ଅବମାନନା ହୋଇଥାଏ। ତେଣୁ ଆପଣ ଖାଲି କ୍ଷୀର କିମ୍ବା ଦହି ଶନିବାର ଦିନ ଖାଇବେ ନାହିଁ। ଦ୍ୱିତୀୟ ହେଉଛି ଏହି ଦିନ ଆମ୍ବ ଆଚାର ଖାଆନ୍ତୁ ନାହିଁ। ଏହାକୁ ଖାଇବା ଦ୍ୱାରା ଶନିଦେବଙ୍କ କୋପର ଶିକାର ହେବାକୁ ପଡ଼ିପାରେ। ଆପଣ ଅନ୍ୟ କୌଣସି ଆଚାର ଖାଇପାରିବେ, କିନ୍ତୁ ଆମ୍ବ କିମ୍ବା ପଣସର ଆଚାର ଖାଇବେ ନାହିଁ। ଏହା ଖାଇବା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ତୃତୀୟ ହେଉଛି ଲାଲ ଲଙ୍କା। ଏହା ଶନିଦେବଙ୍କ ନାପସନ୍ଦର ଜିନିଷ ଅଟେ। ଆପଣ ଅନ୍ୟ ରଙ୍ଗର ଲଙ୍କା ଖାଇପାରିବେ, କିନ୍ତୁ ଲାଲ ରଙ୍ଗର ଲଙ୍କା କଦାପି ଖାଇବେ ନାହିଁ। ଏପରି କରିବା ଦ୍ୱାରା ଶନିଦେବଙ୍କ କ୍ରୋଧର ଶିକାର ହେବାକୁ ପଡ଼ିଥାଏ। ଚତୁର୍ଥରେ ଡାଲି ଜାତୀୟ କିଛି ଜିନିଷ। ବନ୍ଧୁଗଣ, ଶନିବାର ଦିନ ଚଣା, ବିରି ଓ ମୁଗ ଡାଲି ଖାଇପାରିବେ, କିନ୍ତୁ ମସୁର ଡାଲି ଏହି ଦିନ ଖାଆନ୍ତୁ ନାହିଁ। ମସୁର ଡାଲି ସହିତ ମଙ୍ଗଳ ଗ୍ରହଙ୍କର ସମ୍ପର୍କ ରହିଛି, ତେଣୁ ମସୁର ଡାଲି ଖାଇବା ଦ୍ୱାରା ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଥାଏ ଏବଂ ଏହାଦ୍ୱାରା ଅନେକ ଅସୁବିଧା ଭୋଗିବାକୁ ପଡ଼ିଥାଏ। ତେଣୁ ଏହି ବିଷୟଟିକୁ ଧ୍ୟାନ ଦେବା ଆବଶ୍ୟକ। ପଞ୍ଚମ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଶନିବାର ଦିନ ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ, ଏହାଦ୍ୱାରା ଶନିଦେବଙ୍କ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହ ଦୁର୍ଘଟଣା ଘଟିବାର ସମ୍ଭାବନା ବୃଦ୍ଧି ପାଇଥାଏ। ଏହି ଦିନ ଶନିଦେବଙ୍କୁ ସୋରିଷ ତେଲ ଅର୍ପଣ କରନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ଶନିଦେବଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।